ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଦର୍ଶକ ବନ୍ଧୁ, ଚାରିଦ୍ୱାର ଖୋଲିଗଲା। ଶ୍ରୀମନ୍ଦିରର ଚାରିଦ୍ୱାର କଥା କହୁଛି। ଚାରିଦ୍ୱାର ଖୋଲିଗଲା ପରେ ଲୋକମାନଙ୍କ ପାଇଁ ବହୁତ ଆଡଭାଣ୍ଟେଜେସ୍ ଆସିଲା। ଚାରିଦ୍ୱାର ଖୋଲିବାର ଉପକାରିତା ବହୁତ ମିଳିଲା। ପ୍ରଥମ ଉପକାର କ'ଣ? ଲୋକେ ଆଗରୁ ଏସିରେ ଛିଡା ହଉଥିଲେ, ବାହାରେ ଏସି କରିଡର ଭିତରେ ଥିଲେ। ନୂଆ ସରକାର ଆସିଲା ପରେ ଏସି ହଟିଗଲା, ଚାରିଦ୍ୱାର ଖୋଲିଗଲା, ଲୋକେ ଏବେ ଖରାରେ ଛିଡା ହେଲେ। ଆଗରୁ ଯୋଉ ଦର୍ଶନଟି ଘଣ୍ଟେରୁ ଦେଢ ଘଣ୍ଟା ଭିତରେ ହେଇଯାଉଥିଲା, ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୋଟେ ଲୋକକୁ 4 ଘଣ୍ଟା ସମୟ ଦେବାକୁ ପଡିବ। ତାର କାରଣ ହେଲା, ଚାରିଦ୍ୱାର ତ ଖୋଲିଗଲା, ଲୋକେ ଚାରିପଟରୁ ଭିତରକୁ ପଶିଲେ, କିନ୍ତୁ ଭିତରେ ଯୋଉ ସିଷ୍ଟମରେ ଠାକୁରଙ୍କୁ ଦର୍ଶନ କରିବାର ଅଛି, ସେଇ ସିଷ୍ଟମ ସମାନ ଅଛି। ସିଆକୁ ଚେଞ୍ଜ କରାଯାଇ ଗୋଟେ ଲାଇନରେ ଯିବେ, ଦର୍ଶନ କରିବେ, ଆରପଟ ଦ୍ୱାରରେ ବାହାରି ଯିବେ। ତେଣୁ ସେଇ ସିଷ୍ଟମର ଦର୍ଶନ ଏବେ ପର୍ଯ୍ୟନ୍ତ ଅଛି। ଯେତେବେଳେ ଚାରି ଦ୍ୱାର, ଏଠି ଗୋଟେ ଦ୍ୱାର ଯେତେବେଳେ ଖୋଲା ଥିଲା, ଲୋକେ କଣ୍ଟ୍ରୋଲରେ ଥିଲେ। ବାହାରେ ଲୋକେ ଛିଡା ହବା ପାଇଁ ଏସିର ବ୍ୟବସ୍ଥା କରାଯାଇଥିଲା। ନୂଆ ସରକାର ଆସିଲା ପରେ ଏସି ହଟେଇ ଦିଆଗଲା, ଲୋକେ ଖରାରେ ଆରାମରେ ଛିଡା ହେଲେ। ଇଏ ହଉଛି ନୂଆ ସରକାରଙ୍କର ଆଡଭାଣ୍ଟେଜେସ୍। ଏବଂ ତାପରେ ଯେତେବେଳେ ଲୋକ ଗୋଟେ ଭିତରକୁ ଯାଇକି ଦର୍ଶନ କରିବ, ସେଠି ଯେତେବେଳେ ଚାରିଦ୍ୱାରରୁ ଲୋକ ଆସୁଛନ୍ତି, ତେଣୁ ଲୋକଙ୍କ ସଂଖ୍ୟା ସେଠି ଅଧିକା ହେଇଗଲା। ଲୋକଙ୍କ ସଂଖ୍ୟା ଅଧିକା ହେଇଗଲା ପରେ ସେମାନଙ୍କୁ ଛାଡିବା ସିଷ୍ଟମେଟିକାଲି, ସେମାନେ ଦର୍ଶନ କରିକି ଯିବା। ତେଣୁ କିଏ ଦର୍ଶନ କରିପାରିବ, କିଏ ପାରିବନି। କିଏ କହୁଛି ମୁଁ ଆଖି ଦେଖିପାରିଲି, କିଏ କହୁଛି ମୁଁ ପାଟି ଦେଖିପାରିଲି, ଆଉ କିଛି ଦେଖିପାରିଲିନି, ଦିଅଙ୍କୁ ଦର୍ଶନ କରିପାରିଲିନି। ତେଣୁ ଏସବୁ ଜିନିଷ, ଏସବୁ ଅବ୍ୟବସ୍ଥା ଭିତରେ କିଛି ଅଣନିଶ୍ୱାସୀ ହେଇଗଲେ, କିଛି ଯାଇକିରି ହସ୍ପିଟାଲାଇଜଡ ହେଲେ, କିଛି ପୋଲିସ ସହିତ ଧସ୍ତାଧସ୍ତି କଲେ, ପୋଲିସ ସହିତ ମାରପିଟ କଲେ। କଲେ କଣ ହବ? ତମର ସରକାର କହିଛି ଚାରିଦ୍ୱାର ଖୋଲା। ତେଣୁ ଚାରିଦ୍ୱାର ଖୋଲା ହେଲା ପରେ ସବୁ ଯାକ ଲୋକ ମନ୍ଦିର ଭିତରେ। ତେଣୁ ମନ୍ଦିର ଭିତରେ ଯେତେବେଳେ ସବୁ ଯାକ ଲୋକ, ସେ ସିନା ଫାଙ୍କା ହେଲେ ବାହାର ଲୋକଙ୍କୁ ଛଡାଯିବ। ସେଠି ତ ଭିତରେ ପ୍ରବଳ ରହିଛନ୍ତି। ତାପରେ ସେ ତ ଯିଏ ଯାଇଛି ଖାଲି ଦର୍ଶନ କରି ପଳେଇ ଆସିବ, ସିଏ ଅବଢା କିଣିବ, ମହାପ୍ରସାଦ ମହାର୍ଦ ପାଇବ, ସେ ଠାକୁରଙ୍କୁ ଦର୍ଶନ କରିବ, ସେଠି ଦୀପ ଜାଳିବ, ସେଠି ଘଡ଼ିଏ ବସିକି ଜଗନ୍ନାଥଙ୍କୁ ଡାକିବ, କେତେ କଣ କାମ ଅଛି। ତେଣୁ ଇଏ କଣ କୋଭିଡ ଟୀକା ହେଇଛି, ସାଙ୍ଗେ ସାଙ୍ଗେ ଯାଇକି ଲାଇନ ଲଗଲେ ସେ ଫୋଡ଼ିଦେଲା ଚାଲ? ସେମିତି ତ ହବନି ନା। ସ୍କୁଲ ପିଲା ଯାଉଛନ୍ତି ଧାଡିରେ, ତାଙ୍କୁ ମିଠେଇ ବଣ୍ଟା ହଉଛି ଯେ ସାଙ୍ଗେ ସାଙ୍ଗେ ଯେ ଆଗରେ ପହଞ୍ଚିଲା, ମିଠେଇ, ମିଠେଇ ନେ ଚାଲ, ମିଠେଇ ନେ ଚାଲ, ମିଠେଇ ନେ ଚାଲ। ତା ମାନେ ଧାଡିଟା ଶୀଘ୍ର ସରିଯିବ। ସେ ସିଷ୍ଟମ ତ ସେଠି ନାହିଁ। ସେଠି ଯିଏ ଯାଇଛି, ପୂଜା କରିବାକୁ ଯାଇଛି, ଭକ୍ତିରେ ଯାଇଛି। ତେଣୁ ସେଠି ଦର୍ଶନ କଲା, ଦର୍ଶନ କରିସାରିକି ତାର ପୁଣି ଅବଢା, ମହାପ୍ରସାଦ, ଦୁନିଆ। ତେଣୁ ଗୋଟେ ଲୋକ ସେଠି ସବୁ ପ୍ରକାର କାମ ସାରିକି ବାହାରିଲା ବେଳକୁ 2 ଘଣ୍ଟା, ଅଢେଇ ଘଣ୍ଟା ଲାଗିଯିବ। ପୁଣି ଠାକୁର ଦର୍ଶନରେ ଏଇ ଯୋଉ ଧାଡିରେ ଯାଇକି ପହଞ୍ଚିକି ଠାକୁର ଦର୍ଶନ କରିକି ଆଇଲା ବେଳକୁ ସେଠି 3-4 ଘଣ୍ଟାର କାମ। ଓଡିଶା ଲୋକମାନଙ୍କ ପାଖରେ ସମୟ ବହୁତ ଅଛି, ତେଣୁ ସିଏ ଗଲେ ସେଥିରେ ଆମର କିଛି ଯାଏ ଆସେ ନାହିଁ। ସେ ସମୟ ଅପଚୟ ବା ସେଠି ବିନିଯୋଗ କଲେ, ଅପଚୟ ନୁହେଁ, ବିନିଯୋଗ କଲେ, ତେଣୁ ସେଥିରେ ଆମର କିଛି ଯାଏ ଆସେ ନାହିଁ। ତା ଉପରେ ଆମେ କେବେ କ୍ୱେଶ୍ଚନ ଉଠେଇବୁନୁ। କିନ୍ତୁ ଗୋଟାଏ ଲୋକ ସେ ଯଦି ଏଇ ଧାଡି ସିଷ୍ଟମରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିକି, ଅବଢା ଖାଇକି, ଦୀପ ଜାଳିକି, ଏସବୁ ସିଷ୍ଟମ କରିକି ଆସିଲା ବେଳକୁ ମିନିମମ୍ 4-5 ଘଣ୍ଟା ଲାଗିବ। ତେଣୁ 4-5 ଘଣ୍ଟା ସେ ଲୋକଟା ସିନା ଖାଲି ହେଲେ ଆଉ ଗୋଟେ ଲୋକ ଯାଇକି ତା ସ୍ଥାନ ନବ। ଏ ସବୁ ଜିନିଷର ପ୍ଲାନିଂ ଚାରିଦ୍ୱାର ଖୋଲିବା ପୂର୍ବରୁ କରିବାର ଥିଲା। କାହିଁକି ନା ଆମେ ହଠାତ୍ କିଣି କିଛି ଗୋଟେ ଡିସିସନ ନେଇଗଲେ ତାର ସାଇଡ ଇଫେକ୍ଟ ପ୍ରବଳ ଅଛି। ତେଣୁ ଆମର ଚାରିଦ୍ୱାର ଖୋଲିବା ସିଷ୍ଟମଟା ଆମର ମ୍ୟାନିଫେଷ୍ଟୋରେ ଥିଲା। ଗୋଟିଏ ଦ୍ୱାର ସେଇ ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ହଉଛି highly sensitive area, highly security point of ଭ୍ୟୁରେ ଶ୍ରୀମନ୍ଦିର ଆସୁଛି। ତେଣୁ ଚାରିଦ୍ୱାରକୁ ନ ଖୋଲି ନବୀନ ସରକାର ଗୋଟାଏ ଦ୍ୱାର ଖୋଲିଥିଲା। ସେଇ ଗୋଟାଏ ଦ୍ୱାରରେ ଯିବା ଆସିବା, ମାନେ ଯିବା ଆସିବା ସବୁ ଲାଗିଥିଲା। ସେଇ highly security point of ଭ୍ୟୁରେ ନବୀନ ବାବୁ ଗୋଟାଏ ଦ୍ୱାର ଖୋଲିଥିଲେ ଏବଂ ବାହାରେ ଲୋକଙ୍କୁ ଛିଡା ହେବା ପାଇଁ ଏସିର ବ୍ୟବସ୍ଥା କରିଥିଲେ, ଯାହାଫଳରେ ଲୋକ ଶାନ୍ତିରେ ଛିଡା ହେଇକି ଧାଡିରେ ଯାଇକି ଦର୍ଶନ କରିକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନୂଆ ସରକାର ଏସି ହଟେଇ ଦେଲା, ଚାରିଦ୍ୱାର ଖୋଲିଦେଲା। ତେଣୁ ଚାରିଦ୍ୱାର ଯେତେବେଳେ ଖୋଲିବା ପାଇଁ, ଖାଲି ସେ ତ ଖୋଲିନି ଏମିତି, ଚାରିଦ୍ୱାର ଖୋଲିବା ପାଇଁ ଯେତେବେଳେ ନିର୍ବାଚନୀ ପ୍ରଚାର କଲା ବିଜେପି, ସେତେବେଳେ କେନ୍ଦ୍ରରୁ ନେତା ସବୁ ଆସିଲେ, ଯୋଉ ଅମିତ ଶାହ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ କି ଅନ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଟାର୍ଗେଟ ରହିଲା କାହିଁକି ଚାରିଦ୍ୱାର ଖୋଲା ଯାଉନି। ଚାରିଦ୍ୱାର ଖୋଲିଦେଲେ ଯେ ଓଡ଼ିଶାର ଡେଭଲପମେଣ୍ଟ ହାଇ ଲେଭେଲକୁ ପଳେଇଯିବ, ସେମିତି କିଛି ହବାର ନଥିଲା କି ଓଡ଼ିଶାର ଆଉ ଦାଦନ ଶ୍ରମିକ କେହି ରହିବେନି, ସବୁ ପଳେଇ ଆସିବେ ଓଡ଼ିଶା ଭିତରକୁ, ସେମିତି କିଛି ବି ହବାର ନଥିଲା। ଚାରିଦ୍ୱାର ଖୋଲିବାଟା ଏତେ ମାନେ ଗୁରୁତ୍ୱର ହେଇଗଲା ଯେ ଶେଷରେ ଯେତେବେଳେ ସରକାର ଗଡ଼ିଲା, ସରକାର ଚେଞ୍ଜ ହେଲା, ତେଣୁ ସରକାରଙ୍କର ପ୍ରଥମ ଷ୍ଟେପ୍ ହେଇଗଲା ଆମେ ଚାରିଦ୍ୱାର ଖୋଲିବୁ। କିନ୍ତୁ ଚାରିଦ୍ୱାର ଖୋଲିବା ଦ୍ୱାରା ଯେଉଁ ଅସୁବିଧାଟା ହବ, ସେ ଅସୁବିଧାଟାକୁ ସରକାର